ସାଥୀଗଣ, ସମ୍ୟକ ବିଚାର ଚ୍ୟାନେଲର ଆଜିର ଏହି ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ସହିତ ସପ୍ରେମ ଜୟ ଭୀମ। ଦେଶରେ ଯେଉଁ ବର୍ଣ୍ଣବାଦ, ଜାତିବାଦ, ଯେଉଁ ଛୁଆଁ ଅଛୁଆଁ, ଯେଉଁ ବିଭେଦ ଥିଲା, ଯେଉଁ ଅସମତା ଥିଲା, ସେ ଅସମତାକୁ ଦୂର କରି ଏକ ସମତା ଭିତ୍ତିକ ସମାଜ ଗଠନ ପାଇଁ ସମ୍ବିଧାନରେ ସମସ୍ତ ବ୍ୟବସ୍ଥା ରହିଲା ଏବଂ ସେହି ସମ୍ବିଧାନ ଆଧାରରେ ଯେଉଁମାନଙ୍କୁ ଧାର୍ମିକ ବ୍ୟବସ୍ଥା କ୍ରମରେ ଶହ ଶହ ବର୍ଷ ଧରି ନୀଚ କହି, ଅସ୍ପୃଶ୍ୟ କହି, ହୀନ କହି, ଘୃଣ୍ୟ କହି ଶିକ୍ଷା, ଶାସନ, ସମ୍ପତ୍ତିରୁ ବଞ୍ଚିତ କରାଯାଇଥିଲା, ସେଇ ବର୍ଗ ସମ୍ବିଧାନ ବଳରେ ଶିକ୍ଷାର ଅଧିକାର ପାଇଲା, ଶାସନର ଅଧିକାର ପାଇଲା, ସମ୍ପତ୍ତିର ଅଧିକାର ପାଇଲା ଏବଂ ସେ ସବୁଠୁ ନିମ୍ନରେ ଥିବା ଲୋକ ଏହି ସମ୍ବିଧାନ ଆଧାରରେ ଶୀର୍ଷ ଆସନ ଦଖଲ କରିବାକୁ ସକ୍ଷମ ହୋଇପାରିଲା। ସେଇ ଆଧାରରେ ଆଜିର ଭାରତବର୍ଷର ଯିଏ ମୁଖ୍ୟ ନ୍ୟାୟାଧୀଶ, ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ବା ସିଜିଆଇ, ଯିଏ ଭୂଷଣ ରାମକୃଷ୍ଣ ଗବେଇ, ଜଣେ ଦଳିତ ଲୋକ, ସେ ନିଜର ଦକ୍ଷତା ବଳରେ ଆଜି ସିଜିଆଇ ପଦବୀରେ ବସିଛନ୍ତି। ଏହା ଏ ଦେଶର ଜାତିବାଦୀ, ଏ ଦେଶର କୁତ୍ସିତ ମାନସିକତାଧାରୀ ଲୋକମାନଙ୍କର ପକ୍ଷେ ଅସହ୍ୟ ହେଉଛି। କାରଣ ସେ ଜାଣିଛନ୍ତି ଯେ ତାଙ୍କର ଧର୍ମଶାସ୍ତ୍ର ଯେଉଁମାନେ, ସେମାନେ ଆଜି ନିଜକୁ ଅତୀତରେ ହିନ୍ଦୁ କହୁଥିଲେ, ତା ପୂର୍ବରୁ ବ୍ରାହ୍ମଣ ରୂପେ ଗର୍ବିତ କରୁଥିଲେ, ଏବେ ପରିବର୍ତ୍ତିତ କରି କହୁଛନ୍ତି ଆମେ ସନାତନୀ। ତେଣୁ ସେ ସନାତନୀ ଶାସ୍ତ୍ର ଗ୍ରନ୍ଥ କହିଲା, ଶ୍ରେୟାନ ସ୍ୱଧର୍ମ ବିଗୁଣା ପରଧର୍ମାତ ସ୍ୱନୁଷ୍ଠିତାତ୍, ସ୍ୱଧର୍ମେ ନିଧନଂ ଶ୍ରେୟ ପରୋଧର୍ମ ଭୟାବହ। ଅର୍ଥାତ୍ ନିଜର କୌଳିକ ବୃତ୍ତି ବା ଜାତିଗତ ପେସା ଯାହା ହେଉଛି ସେମାନଙ୍କ ପାଇଁ ଧର୍ମ। ଯେତେ ନିକୃଷ୍ଟ ହେଲେ ମଧ୍ୟ, ଯେତେ ଘୃଣ୍ୟ ହେଲେ ମଧ୍ୟ, ଯେତେ ପୀଡ଼ାଦାୟକ ହେଲେ ମଧ୍ୟ ତାହାକୁ କେବେ ବି ପରିତ୍ୟାଗ କରିବ ନାହିଁ। ଯଦି ତାହା ପରିତ୍ୟାଗ କର ଏବଂ ଅନ୍ୟ ପାଇଁ ଉଦ୍ଦିଷ୍ଟ ଭଲ କୌଳିକ ବୃତ୍ତିକୁ ଯଦି ଆପଣେଇବ, ତେବେ ଭୟାବହ ପରିସ୍ଥିତି ସୃଷ୍ଟି ହେବ। ମାତ୍ର ସମ୍ବିଧାନ କହିଲା ଯେ ନିଜ ଇଚ୍ଛାନୁମତେ ଯିଏ ଯେକୌଣସି ପେସା ଗ୍ରହଣ କରିପାରିବ, ଯେକୌଣସି ବୃତ୍ତି ଅବଲମ୍ବନ କରିପାରିବ। ତା ଫଳରେ ଆଜି ଭୂଷଣ ରାମକୃଷ୍ଣ ଗବାଇ ମୁଖ୍ୟ ବିଚାରପତି ଭାବରେ ଆଜି ସେ ସତ୍ତାରୂଢ଼ ହେଇଛନ୍ତି। ସେଥିପାଇଁ ଏଇ ବର୍ଣ୍ଣବାଦୀ, ଜାତିବାଦୀ, ସନାତନୀ ସଂଘୀମାନଙ୍କ ପକ୍ଷରେ ଏହା ଅସହ୍ୟ ହୋଇପଡ଼ିଛି। ଫଳସ୍ୱରୂପ ସେମାନେ ସେମାନଙ୍କର ଯେଉଁ ପ୍ରତିନିଧି, ଏଇ ଘୃଣ୍ୟ କୀଟମାନଙ୍କର ଯେଉଁ ପ୍ରତିନିଧି ଆଡଭୋକେଟ ରାକେଶ କିଶୋର, ସିଏ ସର୍ବୋଚ୍ଚ ନ୍ୟାୟାଳୟରେ 5 ତାରିଖରେ ସର୍ବୋଚ୍ଚ ବିଚାରପତିଙ୍କୁ ବା ମୁଖ୍ୟ ବିଚାରପତିଙ୍କ ଉପରକୁ ଜୋତା ଫିଙ୍ଗିଛନ୍ତି। ତେଣୁ ଇଏ ଜୋତା ଫିଙ୍ଗିବା ପଛରେ ଉଦ୍ୟମ କ'ଣ ରହିଛି? ଜୋତା ଫିଙ୍ଗିବା ସମୟରେ ସେ ଅନ୍ୟତମ ବିଚାରପତି, ସେଇ ବେଞ୍ଚର ବା ଚିଫ୍ ସିଜେଆଇଙ୍କ ବେଞ୍ଚର ଅନ୍ୟତମ ବିଚାରପତି ବିନୋଦ ଚନ୍ଦ୍ରଙ୍କୁ ସେ କ୍ଷମା ମାଗିଛନ୍ତି। ରାକେଶ କିଶୋର କ୍ଷମା ମାଗିଛନ୍ତି ଯେ ଏହା ଆପଣଙ୍କ ପାଇଁ ଉଦ୍ଦିଷ୍ଟ ନୁହେଁ, ଏହା ହେଉଛି ସିଜିଆଇଙ୍କ ପାଇଁ ଉଦ୍ଦିଷ୍ଟ। କାହିଁକି ନା ସିଜିଆଇ ଯେହେତୁ ଜଣେ ଦଳିତ ଲୋକ, ଯେହେତୁ ଜଣେ ଆମ୍ବେଦକରବାଦୀ ଲୋକ, ଯେହେତୁ ଜଣେ ବୁଦ୍ଧିଷ୍ଟ ଲୋକ, ତେଣୁ ତାଙ୍କ ପାଇଁ ଏହା ଉଦ୍ଦିଷ୍ଟ ବୋଲି ସେ ଖୋଲାଖୋଲି କହିଛନ୍ତି। ମୁଖ୍ୟ ବିଚାରପତିଙ୍କ ଉପରକୁ ଜୋତା ଫିଙ୍ଗିଲା ପରେ ସେ ଏକ ନ୍ୟୁଜ୍ ଚ୍ୟାନେଲକୁ ସାକ୍ଷାତକାର ଦେଇ ସେ କହିଛନ୍ତି କ'ଣ ନା, "इस निर्णय के बाद भगवान मुझसे पूछ रहे थे कि ऐसे अपमान के बाद तुमको कैसे नींद आ सकती है? मुझे दैवी शक्ति का मार्गदर्शन मिल रहा था और मुझे ऐसी दैवी शक्ति ने जूता फेंकने के लिए कहा था।" ଯେଉଁ ଦୈବିକ ଶକ୍ତି ତାଙ୍କୁ ଆଇନର ଶୀର୍ଷ ସ୍ତରରେ ବସିଥିବା ଲୋକଙ୍କ ଉପରକୁ ଜୋତା ଫିଙ୍ଗିବା ପାଇଁ କହୁଛନ୍ତି, ସେ ଦୈବୀ ଶକ୍ତିକୁ ଆମେ ଧିକ୍କାର କରିବା ଉଚିତ। ଏହି ଘଟଣା କେବଳ ଜଣେ ବ୍ୟକ୍ତିଙ୍କ ସିଜିଆଇଙ୍କୁ ଜୋତା ଫିଙ୍ଗିବା ମଧ୍ୟରେ ସୀମିତ ନୁହେଁ। ସିଜିଆଇଙ୍କ ଖଜୁରାହ ମନ୍ଦିର ଶୃଙ୍ଖଳାର ବିଷ୍ଣୁ ମୂର୍ତ୍ତି ସମ୍ପର୍କିତ ମନ୍ତବ୍ୟରେ ବିଶ୍ୱ ହିନ୍ଦୁ ପରିଷଦର ରାଷ୍ଟ୍ରୀୟ ଅଧ୍ୟକ୍ଷ କ'ଣ କହୁଛନ୍ତି? ସିଏ କହୁଛନ୍ତି ଯେ ଆମ ସମସ୍ତଙ୍କର କର୍ତ୍ତବ୍ୟ ହେଉଛି ଭାରତୀୟ ସମାଜରେ ନ୍ୟାୟାଳୟ ଉପରେ ଥିବା ଶ୍ରଦ୍ଧା ଓ ବିଶ୍ୱାସକୁ କେବଳ ବଳବନ୍ତ କରି ରଖିବା ନୁହେଁ, ବରଂ ଅଧିକ ମଜବୁତ କରି ରଖିବା। ଏଥିପାଇଁ ଓକିଲ ଏବଂ ବିଚାରପତିମାନଙ୍କୁ ନିଜ ନିଜ ବାଣୀ ପ୍ରତି ସଂଯମ ରହିବାକୁ ପଡ଼ିବ। ତା ଅର୍ଥ ସିଏ କହିଲେ ଯେ ସିଜିଆଇ ନିଜ ବାଣୀ ପ୍ରତି ସଂଯମ ରଖିନାହାନ୍ତି, ନିଜର ଯେଉଁ ପଦବୀର ସେ ଅମର୍ଯ୍ୟାଦା କରିଛନ୍ତି। ତା ଅର୍ଥ ସେ ଅନ୍ୟମାନଙ୍କୁ ଏଥିପାଇଁ ପ୍ରୋତ୍ସାହିତ କଲେ। ଏବଂ ଅନ୍ୟ ଜଣେ ନିର୍ଲଜ୍ଜ, ଅଜ୍ଞାନୀ, ଶଠ ପ୍ରବଞ୍ଚକ ଏବଂ ନିର୍ମୂଳିଲତା ଅନିରୁଦ୍ଧ ରାମ ତିୱାରୀ ଉର୍ଫ ଅନିରୁଦ୍ଧାଚାର୍ଯ୍ୟ କହୁଛି ଯେ ହିରଣ୍ୟକଶ୍ୟପ ଭଳି ଛାତି ଚିରିବାର ଅଛି କି ସିଜିଆଇକୁ? ଇଏ ମୂର୍ଖ ଭଣ୍ଡ ଜଣେ ସିଜିଆଇକୁ ତୁ ତା କରି କଥା କହୁଛି। କେଉଁ ସାହସ ବଳରେ ସେ କଥା କହୁଛି? କେବଳ ଜାତି ଅହଙ୍କାର ଆଉ ଧାର୍ମିକ ମୌଳବାଦୀର ସମର୍ଥନ ଯୋଗୁଁ ଏଭଳି ଜଣେ ବ୍ୟକ୍ତି ସେ ସିଜେଆଇଙ୍କ ଭଳି ଶ୍ରେଷ୍ଠ ପଦବୀକୁ ମଧ୍ୟ ତୁ ତା ସମ୍ପନ୍ନ ବ୍ୟବହାର କରୁଛି। ଦ୍ୱିତୀୟରେ, ଏହି ଜାତକବାଦୀଙ୍କ ସିଜେଆଇକୁ ଆକ୍ରମଣ କରିବା ପଛରେ ଆଉ ଦୁଇ ତିନୋଟି କାରଣ ଅଛି। ପ୍ରଥମ କାରଣ ହେଉଛି ଯେ ବିଗତ ଦିନରେ ସିଜେଆଇ ମାନେ ବିଭିନ୍ନ ଲାଳସା, ବିଭିନ୍ନ ପଦପଦବୀ, ଚାପ ସରକାରଙ୍କ ନିକଟରେ ମଥାନତ କରିଛନ୍ତି। ଦ୍ୱିତୀୟତଃ, ଏଇ ଜାତକବାଦୀଙ୍କ ସିଜେଆଇକୁ ଆକ୍ରମଣ କରିବା ପଛରେ ଆଉ ଦୁଇ ତିନୋଟି କାରଣ ରହିଛି। ପ୍ରଥମ କାରଣ ହେଉଛି ଯେ ବିଗତ ଦିନର ସିଜେଆଇ ମାନେ ବା ଚିଫ ଜଷ୍ଟିସ ମାନେ ବିଭିନ୍ନ ଲୋଭ ଲାଳସା, ପଦପଦବୀ ପାଇବା ଆଶା ଏବଂ ଚାପ ଫଳରେ ସରକାରଙ୍କ ନିକଟରେ ମଥାନତ କରି ସରକାରଙ୍କ ସପକ୍ଷରେ ବା ଏଇ ଜାତକବାଦୀଙ୍କ ସପକ୍ଷରେ ନିର୍ଣ୍ଣୟମାନ ଦେଉଥିଲେ। ମାତ୍ର ଶପଥ ନେବା ପରେ ବର୍ତ୍ତମାନର ସିଜେଆଇ ଗବେଇ ସାହେବ କହିଲେ ଯେ ଅବସର ପରେ ମୁଁ କୌଣସି ପଦପଦବୀ ଗ୍ରହଣ କରିବି ନାହିଁ। ଏହା ଥିଲା ତାଙ୍କର ପ୍ରଥମ ଗର୍ହିତ ଅପରାଧ। କାରଣ ଏମାନେ ଜାଣିଗଲେ ଯେ ସେ ଏକଥା କହୁଛନ୍ତି ପରୋକ୍ଷରେ ଯେ ମୁଁ ସମ୍ବିଧାନ ମତରେ ନିର୍ଣ୍ଣୟ ଦେବି, କାହାରି ପାଖରେ ମଥାନତ କରିବି ନାହିଁ। ଦ୍ୱିତୀୟରେ ସେ କହିଲେ ଯେ ସମ୍ବିଧାନ ମତେ କାନୁନ ବ୍ୟବସ୍ଥା ପ୍ରଚଳିତ ହେବ, ମତାଧିକ ବ୍ୟବସ୍ଥା ଅନୁସାରେ ନୁହେଁ। ଅଧିକ ଲୋକ ଚାପ ପ୍ରୟୋଗ କରୁଛନ୍ତି ବୋଲି ସେଥିପାଇଁ ଆଇନ ବ୍ୟବସ୍ଥା ବଦଳିବ ନାହିଁ, ବରଂ ସମ୍ବିଧାନ ମତରେ ହିଁ ଆଇନ ବ୍ୟବସ୍ଥା ହବ। ଏହା ଥିଲା ତାଙ୍କର ଦ୍ୱିତୀୟ ଅପରାଧ। ତୃତୀୟରେ, ସେ ଶପଥ ନେବା ପରେ ଅଧିବକ୍ତାମାନଙ୍କୁ ସମ୍ବୋଧିତ କରିବା ସମୟରେ ସେ ଜୟ ଭୀମ ସମ୍ବୋଧନ କଲେ। ଜୟ ଶ୍ରୀରାମ ନ କହି ଜୟ ଭୀମ କହିବା ତାଙ୍କର ତୃତୀୟ ଗର୍ହିତ ଅପରାଧ ହେଲା। ଏବଂ ଚତୁର୍ଥରେ, ଆରଏସଏସ ର 100ତମ ପ୍ରତିଷ୍ଠା ଦିବସରେ ତାଙ୍କର ମାଙ୍କୁ ଅତିଥି ରୂପେ ନିମନ୍ତ୍ରଣ କରାଯାଇଥିଲା, କିନ୍ତୁ ତାଙ୍କ ମା ସେଠାକୁ ଗଲେ ନାହିଁ। ଏହା ଥିଲା ତାଙ୍କର ଚତୁର୍ଥ ଗର୍ହିତ ଅପରାଧ। କାରଣ ସିଏ ୟାଙ୍କୁ ନେଇକି, ୟାଙ୍କର ମାଙ୍କୁ ନେଇକି ଯେଉଁ ରୋଟି ସେକିଥାନ୍ତେ, ରାଜନୈତିକ ରୋଟି ସେକିଥାନ୍ତେ, ସେଥିରେ ସେମାନେ ବ୍ୟର୍ଥ ହେଲେ। ସେଥିପାଇଁ ଦାୟୀ ହେଲେ ସିଜେଆଇ, ତାଙ୍କୁ ଟାର୍ଗେଟ କରାହେଲା। ଇଏ ଟାର୍ଗେଟ କରିବା ପଛରେ କାରଣ, ଆହୁରି କାରଣ ରହିଛି। କାରଣ ଆଜି ପର୍ଯ୍ୟନ୍ତ ବର୍ତ୍ତମାନର ସିଜେଆଇ ନିରନ୍ତର ଭାବରେ ସମ୍ବିଧାନ ଓ ବିଜ୍ଞାନକୁ ଆଧାରରେ ନିର୍ଣ୍ଣୟମାନ ଶୁଣାଇ ଆସିଛନ୍ତି। ତେଣୁ ସନାତନୀ, ସଂଘୀ, ଜାତକବାଦୀ ମାନେ ଏହାକୁ ହଜମ କରିପାରୁନାହାନ୍ତି। ଗବେଇଙ୍କ ହିନ୍ଦୁ ମୂର୍ତ୍ତି ସମ୍ପର୍କିତ ମନ୍ତବ୍ୟ ପୂର୍ବରୁ ଅନେକ ବିଚାରପତି ଏ ସମ୍ପର୍କରେ ଅନେକ ମତ ଦେଇଛନ୍ତି। 1966ରେ କେସ୍ ନମ୍ବର ଏସସିଆର 3/242 ଉପରେ ତତ୍କାଳୀନ ମୁଖ୍ୟ ବିଚାରପତି ପିଭି ଗଜେନ୍ଦ୍ର ଗଡକାରଙ୍କ ନେତୃତ୍ୱରେ 5 ଜଣିଆ ଖଣ୍ଡପୀଠ ନିର୍ଣ୍ଣୟ ଶୁଣାଇ ହିନ୍ଦୁ ଏକ ଧର୍ମ ନୁହେଁ, ଏହା ଜୀବନ ଜୀଇବାର ଏକ ଶୈଳୀ ବା ପଦ୍ଧତି, we of life ବୋଲି କହିଥିଲେ। ସେତେବେଳେ କେହି ତ ତାଙ୍କୁ ବିରୋଧ କରିନଥିଲେ, କେହି ତାଙ୍କୁ ତାତ୍ସଲ୍ୟ କରିନଥିଲେ, କେହି ତାଙ୍କ ଉପରକୁ ଜୋତା ଫିଙ୍ଗି ନଥିଲେ। ଏବଂ 1995 ମସିହାରେ ମଧ୍ୟ ନ୍ୟାୟମୂର୍ତ୍ତି ଜେଏସ୍ ବର୍ମାଙ୍କ ନେତୃତ୍ୱରେ 3 ଜଣିଆ ଖଣ୍ଡପୀଠ ଏଇ କଥାର ପୁନରାବୃତ୍ତି କରି ନିର୍ଣ୍ଣୟ ଶୁଣାଇଥିଲେ। ସେତେବେଳେ ତ କେହି ତାଙ୍କୁ ବିରୋଧ କରିନଥିଲେ, କେହି ତାଙ୍କୁ ଜୋତା ଫିଙ୍ଗି ନଥିଲେ। ଉତ୍ତରପ୍ରଦେଶ ସରକାର ବନାମ ଲଲଇ ସିଂ ଯାଦବ, କେସ୍ ନମ୍ବର 291 1971ରେ ନିର୍ଣ୍ଣୟ ଆସିଥିଲା। 1976 ମସିହାରେ ସର୍ବୋଚ୍ଚ ନ୍ୟାୟାଳୟର ନ୍ୟାୟମୂର୍ତ୍ତି ବି ଆର୍ କୃଷ୍ଣୟାର, ନ୍ୟାୟମୂର୍ତ୍ତି ପି ଏନ୍ ଭଗବତୀ ଏବଂ ନ୍ୟାୟମୂର୍ତ୍ତି ସୈୟଦ ମୁର୍ତାଜା ଫଜଲ ଅଲି ନିର୍ଣ୍ଣୟ ଶୁଣାଇ ପେରିୟାରଙ୍କ ହିନ୍ଦୁ ଧର୍ମ ସମ୍ପର୍କିତ ପୁସ୍ତକ, ଭଗବାନ ଶ୍ରୀରାମଙ୍କ ଉପରେ ଯାହା ଲିଖିତ ହେଇଥିଲା, ଯାହାର ହିନ୍ଦୁ ଅନୁବାଦ ଥିଲା, ଲଲଇ ସିଂ ଯାଦବ କରିଥିଲେ, ସଚି ରାମାୟଣ, ସେଥିରେ ସୁପ୍ରିମକୋର୍ଟ କହିଲେ ଯେ ରାମ ଓ ଅନ୍ୟାନ୍ୟ ଦେବାଦେବୀଙ୍କ ସମ୍ପର୍କିତ ସମାଲୋଚନା କରିବାରେ କୌଣସି ତ୍ରୁଟି ନାହିଁ, ତେଣୁ ଇଏ ପୁସ୍ତକକୁ ସିଜ୍ କରିବା ଆବଶ୍ୟକତା ନାହିଁ। ସେତେବେଳେ କୌଣସି ହିନ୍ଦୁ ଧର୍ମର ଏହି ଠିକାଦାର ମାନେ ବିରୋଧ କରିନଥିଲେ। ଏଇ ଯୋଉ ଜାତକବାଦୀ ମାନେ ଆଜି ହୋହାଲ୍ଲା କରୁଛନ୍ତି, ସୋସିଆଲ ମିଡିଆକୁ କବ୍ଜା କରିଛନ୍ତି, ସେମାନେ ତ ବିରୋଧ କରିନଥିଲେ। ବି ଆର୍ ଗବେଇଙ୍କୁ ବିରୋଧ କରିବା ପଛରେ ଗୋଟିଏ କାରଣ ହେଲା ଯେ ତାହା ହେଉଛି ଜାତି। ତେଣୁ ଏ ଜାତି ଯେତେ ଜ୍ଞାନ ଥାଉ, ଯେତେ ଦକ୍ଷତା ଥାଉ, ଯେତେ ନ୍ୟାୟ ସମ୍ପନ୍ନ ହେଇଥାନ୍ତୁ ମଧ୍ୟ, କିନ୍ତୁ ଯେହେତୁ ସେ ଦଳିତ ଜାତିରେ ଜନ୍ମଗ୍ରହଣ କରିଛନ୍ତି, ସେଥିପାଇଁ ସେ ଏଇ ସର୍ବୋଚ୍ଚ ଶିଖରରେ ପହଞ୍ଚିବା ଏବଂ ନିର୍ଣ୍ଣୟ ଦେବା, ତାହା ପୁଣି ସମ୍ବିଧାନ ଅନୁସାରେ ନିର୍ଣ୍ଣୟ ଦେବା, ଏହା ହେଉଛି ତାଙ୍କର ଅପରାଧ ବୋଲି ସେମାନେ କହୁଛନ୍ତି। ସେଥିପାଇଁ ତାଙ୍କୁ ଜୋତା ଫିଙ୍ଗିଛନ୍ତି, ତାଙ୍କୁ ତାତ୍ସଲ୍ୟ କରୁଛନ୍ତି, ଏଭଳିକି ତାଙ୍କୁ ମାରିବାର ଧମକ ମଧ୍ୟ ଦେଉଛନ୍ତି। ତେଣୁ ଦେଶର ଯେଉଁମାନେ ମୂଳ ନିବାସୀ, ଅନୁସୂଚିତ ଜାତି, ଜନଜାତି, ପଛୁଆ ବର୍ଗ, ଯେଉଁମାନେ ସମ୍ବିଧାନରେ ବିଶ୍ୱାସ କରୁଛନ୍ତି, ଯେଉଁମାନେ ଗଣତନ୍ତ୍ରରେ ବିଶ୍ୱାସ କରନ୍ତି, ଯେଉଁମାନେ ମାନବତାରେ ବିଶ୍ୱାସ କରୁଛନ୍ତି, ଇଏ ସମସ୍ତେ ଆଜିର ଦିନରେ ଏକତ୍ରିତ ହେବା କଥା। ଏବଂ ଯେଉଁ ଯିଏ ଯେଉଁ ବିଚାରପତି, କେବଳ ବି ଆର୍ ଗବେଇ ନୁହନ୍ତି, ଯେଉଁ ବିଚାରପତି ମାନେ ସମ୍ବିଧାନକୁ କାର୍ଯ୍ୟକାରୀ କରିବା ପାଇଁ ଉଦ୍ୟମ କରୁଛନ୍ତି, ତାଙ୍କ ପଛରେ ଛିଡ଼ା ହେବା କଥା। ଏବଂ ଏ ଜାତକବାଦୀ ମାନଙ୍କୁ ଗାଁଠୁ ଆରମ୍ଭ କରି ଦିଲ୍ଲୀ ପର୍ଯ୍ୟନ୍ତ ପ୍ରତ୍ୟେକ କ୍ଷେତ୍ରରେ ବିରୋଧ ହେବା କଥା। ଅର୍ଥନୀତି କ୍ଷେତ୍ରରେ ବିରୋଧ ହେବା କଥା, ସାମାଜିକ କ୍ଷେତ୍ରରେ ବିରୋଧ ହେବା କଥା, ସାଂସ୍କୃତିକ ବିରୋଧ ହେବା କଥା ଏବଂ ରାଜନୀତି କ୍ଷେତ୍ରରେ ମଧ୍ୟ ବିରୋଧ ହେବା କଥା। ନିର୍ଣ୍ଣୟ ଆପଣମାନଙ୍କର। ଧନ୍ୟବାଦ। ଜୟ ଭୀମ।